ହୀରାକୁଦ ଓଡ଼ିଶା ପାଇଁ ବରଦାନ ନା ଅଭିଶାପ? ହୀରାକୁଦ ପାଇଁ ବୁଡ଼ି ଯାଉଛି ହଜାର ହଜାର ଗାଁ, ହେଲେ ଲାଭ ପାଉଛି କିଏ? ତ ଦର୍ଶକ ବନ୍ଧୁ ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା ଯେ ହୀରାକୁଦର କେତେ ଗୁଡ଼ିକ ପୁରୁଣା ଫଟୋ, ଯାହାକି ହୀରାକୁଦ ବନ୍ଧ ଯେତେବେଳେ ତିଆରି ହୋଇଥିଲା ସେହି ସମୟର କିଛି ଅଭୁଲା ସ୍ମୃତି ଏବଂ ଅଭୁଲା ଫଟୋ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ସହିତ ହୀରାକୁଦ ବନ୍ଧ ଭାଙ୍ଗିଯିବ କି କ'ଣ ଆଶଙ୍କା ରହିଛି ତାହା ଆସନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ହୀରାକୁଦ ଓଡ଼ିଶା ପାଇଁ ବରଦାନ ନା ଅଭିଶାପ? ତେବେ ଏହା ବହୁମୁଖୀ ପ୍ରକଳ୍ପ ନା ବହୁମୁଖୀ ସଙ୍କଟ? ବର୍ଷା ବଢ଼ିଲେ ଜଳସ୍ତର କମିଲେ ବିଦ୍ୟୁତ ନିଅଣ୍ଟା, ବର୍ଷା ଛାଡ଼ିଲେ ତଳିଆ ଅଞ୍ଚଳରେ ବନ୍ୟା, ଆଉ ବର୍ଷା ବଢ଼ିଲେ ଉପର ଅଞ୍ଚଳରେ ଉବୁଟୁବୁ ସ୍ୱାଧୀନ ଭାରତର ବହୁମୁଖୀ ପ୍ରକଳ୍ପ ହୀରାକୁଦ ପ୍ରକଳ୍ପ ଓଡ଼ିଶା ପାଇଁ ବରଦାନ କମ୍, ଅଭିଶାପ ଅଧିକ ସାବ୍ୟସ୍ତ ହେବାରେ ଲାଗିଛି। ସମସ୍ତଙ୍କୁ କଲବଲ କରୁଛି ବୁଢ଼ା ବନ୍ଧ। ତେବେ ଦହି ବିଚ୍ଛେଦ ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ହୀରାକୁଦର କାହାଣୀ। ହୁଏତ ଏକ ବିରାଟ ପ୍ରକଳ୍ପର ନାମ ହେଉଛି ହୀରାକୁଦ ବନ୍ଧ। 743 ସ୍କୋୟାର କିଲୋମିଟରରେ ପର୍ଯ୍ୟାପ୍ତ ବିଶ୍ୱର ସବୁଠାରୁ ବଡ଼ ମାଟି ପ୍ରକଳ୍ପ, ଯାହାକି ନଦୀବନ୍ଧ ପ୍ରକଳ୍ପ। 25.8 ଅର୍ଥାତ୍ 26 କିଲୋମିଟର ଲମ୍ବା ଏହି ଡ୍ୟାମ୍। ମୁଖ୍ୟ ଡ୍ୟାମ୍ର ଲମ୍ବା ହେଉଛି 4.8 କିଲୋମିଟର ଏବଂ ହୀରାକୁଦ ଡ୍ୟାମ୍ରେ ରହିଛି 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରାଏଷ୍ଟ ଗେଟ୍, ଅର୍ଥାତ୍ ମୋଟ 98ଟି ଗେଟ୍ ରହିଛି। ତେବେ ବହୁତ ସମୟରେ ପରୀକ୍ଷାରେ ପ୍ରଶ୍ନ ଆସେ ହୀରାକୁଦ ବନ୍ଧରେ କେତୋଟି ବନ୍ଧ ରହିଛି, ହେଲେ ଏହା ସେତେବେଳେ ଚର୍ଚ୍ଚାରେ ଆସେ ଯେତେବେଳେ ହୀରାକୁଦରେ ପାଣି ବଢ଼ିଯାଏ। ବର୍ଷା ବଢ଼ିଲେ ପାଣି ବଢ଼େ ଏବଂ ପାଣି ବଢ଼ିଲେ ଗେଟ୍ ଖୋଲାଯାଏ। ଏହି ଜଳସ୍ତରକୁ ନଦୀ ବନ୍ଧର ପାଣି ନିଷ୍କାସିତ ହୁଏ, ଯାହାକି 1991 ମସିହାରେ ଏହା ସର୍ଭେ ଅନୁସାରେ 12.9 ମିଲିୟନ ଟନ୍ ଅର୍ଥାତ୍ 1,29,00,000 ଟନ୍ ପଟୁମାଟି ଦୋଇ ହୋଇ ଆସିଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।